ମହଙ୍ଗା ପଡ଼ିଲା ମଦ ପିଇବା। ଅଫିସରେ ମଦ ପିଇ ନିଲମ୍ବିତ ହୋଇଛନ୍ତି ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ ବାଗ, ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଡ୍ୟୁଟିରେ ଥାଇ ଟେବୁଲ ଉପରେ ମଦ ରଖି ବାବୁ ଜଣକ ବେଧଡ଼କ ପିଉଛନ୍ତି। ଡ୍ୟୁଟିରେ ଥାଇ ଶ୍ରୀ ବାଗ କିଭଳି ଏପରି କାର୍ଯ୍ୟ କଲେ, ତାହା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ କମିଶନର ଆଶିଷ ସିଂଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟ ପକ୍ଷରେ ଶ୍ରୀ ବାଗଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଏହାକୁ ସେ ଆପି ଜୁସ୍ ବୋଲି କହି ଖଣ୍ଡନ କରିଛନ୍ତି। ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା। ନାଇଁ ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ। ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି। ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍। ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦୋଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ। କିଏ ଫଟୋ ଗୋଟେ ଭାଇରାଲ୍ କରିଛି, ଏଇଟା ମୁଁ ଜାଣିନି। ବ୍ୟୁରୋ ରିପୋର୍ଟ, ବିବିଏମ୍ ଟିଭି।